ପ୍ରଥମତଃ କୁମାର ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। କାହିଁକି ନା ଆଜି ହେଉଛି ମାସ ଧରି କୁମାରମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଥାଏ ବୃନ୍ଦାବତୀ ମା' ବୃନ୍ଦାବତୀ ପାଖରେ, ଆଜି ତାହାର ହେଉଛି ଉଦ୍ଯାପନ ଦିବସ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର ଯେଉଁଠି କୁମାରୀମାନେ ବା ଝିଅମାନେ ଆଜି ପୂଜା କରିଥାନ୍ତି। ତ ଲୋକ କଥା ଅଛି, ଯଦି ମାସ ଧରି କୁମାରୀମାନେ ଏଇ ପୂଜା କରିଥାନ୍ତି ତ ମନ ଲାଖି ବର ମିଳିଥାଏ ବୋଲି ଗୋଟେ ପ୍ରକାର ଲୋକ କଥା ଅଛି। କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା, ତେବେ ଚିତ୍ର ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି କୁମାରୀମାନେ ସକାଳୁ ଆଜି ଏଠାରେ ପୂଜା ଅର୍ଚ୍ଚନା କରାଯାଇଛି। ତେବେ ପୂଜା କିଭଳି ପୂଜା କରାଯାଏ ଏବଂ ଏହି ପୂଜାବିଧିର କ'ଣ ନୀତିନିୟମ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଝିଅ ଅଛନ୍ତି, ଆଜ୍ଞା। ତ ପ୍ରଥମେ ଆପଣଙ୍କୁ ଅର୍ଗସ୍ନେହ ସ୍ୱାଗତ କରିବି। ତ ଆଜି କ'ଣ ଏଇ କୁମାର ଉତ୍ସବର ଆପଣଙ୍କର ଅଛି? ପ୍ରଥମେ ତ କହିବି, ଆମର ଏଠି ମା' ଚର୍ଚିଆ ମା' ଅଛନ୍ତି, ତାଙ୍କୁ ଆମର କୁମାରୀ ବେଶ, ମାଆଙ୍କର କୁମାରୀ ବେଶ ପାଳନ କରାଯାଏ, ଆଉ ଏଠି ବହୁତ ବଡ଼ ଆକାରରେ ପାଳନ କରାଯାଏ। ତା'ପରେ ଏଇ ଏଇ କୁମାର ପୂର୍ଣ୍ଣେଇ ଓଷାଟାକୁ ଆମେ ଜହ୍ନି ଓଷା ବୋଲି ପାଳନ କରିଥାଉ। ମାସ ଭାଦ୍ରବ ମାସ ଶେଷରୁ ଆଉ କାର୍ତ୍ତିକ ମାସ ଆରମ୍ଭ ପର୍ଯ୍ୟନ୍ତ ଆମେ ଆମର ଏଇ ପୂଜାକୁ ପାଳନ କରିଥାଉ ମାଆଙ୍କର। ଏଇ ମାସ ତ ଆମେ ମାସ ଧରିକି ପାଳନ କରିଥାଉ ଜହ୍ନି ଓଷା। ମାଆଙ୍କର କୁମାରୀ ବେଶ, ଆମ ଚର୍ଚିକା ମା' ହେଉଛନ୍ତି, ଆମ ବାଙ୍କିର ପ୍ରଥମ ମା' ଦେବୀ ହେଉଛନ୍ତି ଆମ ବାଙ୍କି ଚର୍ଚିକା ମା'। ଏଥିରେ ମାଆଙ୍କର କୁମାରୀ ବେଶ ପାଳନ କରାଯାଏ, ଏଥିରେ ମାଆ ବହୁତ ସୁନ୍ଦର ବି ଦେଖାଯାଆନ୍ତି। ଆଉ ମାସ ଧରିକି ଆମେ ଏଠି ମାଆଙ୍କର ପୂଜା ବି ପାଳନ କରିଥାଉ, ଶେଷରେ ଆମେ ମାଆଙ୍କର ବିଦାୟ ଉତ୍ସବ ପାଳନ କରିଥାଉ, ଯାହାକୁ ଆମେ କୁମାର ପୂର୍ଣ୍ଣେଇ ରୂପରେ ପାଳନ କରିଥାଉ। ଏଇ ଓଷା ଆମର ସବୁ କୁମାରୀ ଝିଅମାନେ ମିଶିକି ପାଳନ କରନ୍ତି, ବେସିକାଲି ମାତ୍ରାରେ କୁମାରୀ ଝିଅମାନେ ବେଶୀ ପାଳନ କରନ୍ତି। ଆଉ ଆଉ ତ ଯଦି ଆମେ କହିବା ମାଆଙ୍କ କଥା କହିଲେ, ଯେଉଁ ଆପଣମାନେ ଯେଉଁ ପୂଜା କରୁଛନ୍ତି ଝିଅମାନେ, ଏ ଝିଅମାନେ କାହିଁକି ପୂଜା କରନ୍ତି ଆଉ କେତେଦିନ ପୂଜା କରନ୍ତି? ତା ପୂଜା କଥା କହୁଥିଲେ, ମାଆ ଆଜି କିଭଳି ଭାବରେ ମାଆ କୁମାରୀ ବେଶରେ ବେଶ ଦେଖା ଦିଅନ୍ତି, ତ ଆପଣ ବିଶେଷ କରି ଆପଣଙ୍କର କେମିତି ପୂଜା ବିଧି ହେଉଛି? ଆମର ତ କହିବାକୁ ଗଲେ, ଆମର ତ ମାଆଙ୍କ ପାଖରେ ଆସିକି ବୃନ୍ଦାବତୀଙ୍କ ପାଖରେ ଆସିକି ସମସ୍ତେ ଝିଅମାନେ କୁମାରୀମାନେ ଆସିକି ମେଳ ହୁଅନ୍ତି। ତା'ପରେ ବେସିକାଲି ଏଇଟା ମା' ସୂର୍ଯ୍ୟଦେବତାଙ୍କ ଓଷା, ଆଉ ପୌରାଣିକ ସୂର୍ଯ୍ୟ ଚନ୍ଦ୍ରଦେବତାଙ୍କର ଓଷା। ଆଉ ଏଥିରେ ତ ମା' ଯେଉଁ ପୂଜା କରନ୍ତି ତା'ର ନିୟମିତ ନୀତି ହେଉଛି ଯେ କୁମାରୀମାନଙ୍କର ବର ପାଇବା ପାଇଁ ଓଷା କରନ୍ତି। ମାନେ ପୌରାଣିକ କଥାରେ ଅଛି କି ଆମେ ଜାଣିନୁ, ତ ପୌରାଣିକ କଥାରେ ଅଛି କି କୁମାରୀମାନେ ଝିଅ ବର ପାଇବା ପାଇଁ ଓଷା କରନ୍ତି। ଝିଅ କ'ଣ କହିବେ, ଝିଅ କ'ଣ କେମିତି ଦେଖୁଛନ୍ତି ଆଜି ଯେଉଁ ପୂଜା ହେଉଛି, ଇଏ କେତେ ଦିନ ଧରି ଚାଲେ ଆଉ କେମିତି କ'ଣ ପୂଜା କରନ୍ତି? ଏଇଟା ପ୍ରଥମ କରି ଏଇଟାକୁ ଜହ୍ନି ଓଷା ବୋଲି କୁହାଯାଏ। ଭାଦ୍ରବ ମାସ ଲାଷ୍ଟରୁ ଆଶ୍ୱିନ ମାସ ଫାଷ୍ଟରୁ ଏଇଟା ଷ୍ଟାର୍ଟ ହେଇଥାଏ। ଏଇଟାକୁ ଜହ୍ନି ଓଷା ବୋଲି ବି କୁହନ୍ତି। ଏଇଟାକୁ ମାନେ ସନ୍ଧ୍ୟାବେଳେ ସବୁ ମାସ ଯାକ ଧରି ପୂଜା ଚାଲିଥାଏ। ସେଇଟା ସନ୍ଧ୍ୟା ହେବା ପୂର୍ବରୁ ପୂର୍ବରୁ ଷ୍ଟାର୍ଟ ହୋଇଥାଏ, ଆଉ ସନ୍ଧ୍ୟା ହେବା ଆଗରୁ ବି ଏଇଟା ସରିଯାଇଥାଏ ଓଷାଟି ସବୁବେଳେ। କିନ୍ତୁ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆଜି ଲାଷ୍ଟ ଏଇଟାଙ୍କର, ତ ସେଥିପାଇଁ ସେ ସକାଳୁ ଭୋରୁ ଉଠି ଝିଅମାନେ, ବିଶେଷ କରି ଏଇଟା କୁଆଁରୀମାନେ କରିଥାନ୍ତି ପୂଜାଟା, ସେମାନେ ଝିଅମାନେ ସକାଳୁ ଉଠି ତାକୁ ଭୋରୁ ଆଞ୍ଜୁଳି ଆଉ ଇଏ ଦେଇ ସେ ପୂଜା କରିଥାନ୍ତି, ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, ପୁଣି ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ବି ଚାନ୍ଦପନ ଦେଇ ପୂଜା କରିଥାନ୍ତି। କୁଆଁରୀ ଆଜି କୁଆଁରୀ ମାଆ ଚର୍ଷିକାଙ୍କର କୁଆଁରୀ ବେଶ ଧରି ମାଆ ବସିବେ ଆଜି। ଆଉ ବାଙ୍କିରେ ଏହି କୁମାର ପୂର୍ଣ୍ଣିମାକୁ ବହୁତ ବଢ଼ିଆରେ କରନ୍ତି, ଯାତ୍ରା ଟାଇପ୍ର ପୁରା କରନ୍ତି। କିନ୍ତୁ କୋଭିଡ଼ ସିଚୁଏସନ୍ ପାଇଁ ଏଇଟା 2 ବର୍ଷ ହେଲାଣି ବନ୍ଦ ରହିଛି, ଏ ବର୍ଷ ବି ବୋଧେ ବନ୍ଦ ରହିବ, ସେଇଟା ବି ଠିକ୍ ନାହିଁ। କିନ୍ତୁ ଆମ ଏଠି ବି ତ ଶୁଣୁଥିଲେ, ଆମ ସହିତ ଆଲୋଚନା କରିଥିଲେ କୁମାରୀମାନେ କିଭଳି ଭାବରେ ପୂଜା ବିଧିର ପ୍ରଣାଳୀ କହୁଥିଲେ, କିଭଳି ଭାବରେ କୋରୋନା ସମୟରେ କିଭଳି ଭାବରେ 2 ବର୍ଷରୁ ଉର୍ଦ୍ଧ ସେମାନେ ଏଥିରୁ ବଞ୍ଚିତ ହେଉଥିଲେ। ତେବେ ଯଦି ଅନ୍ୟପଟେ କହିବା, ତେବେ ଅନ୍ୟପଟେ ମା' ଆଜି ଚର୍ଚିକା, ଯିଏ ଆରାଧ୍ୟ ଦେବୀ ମା' ଚର୍ଚିକା ଅଛନ୍ତି ବାଙ୍କିର, ସେ ମଧ୍ୟ କୁମାରୀ ବିଷୟରେ ଆଜି ସଦାଳୁ ଦର୍ଶନ ଦେବେ। ତେବେ ଯଦି ସମସ୍ତ ବିଷୟକୁ ଆମେ ଆଲୋଚନା କରିବା, ତେବେ ନିଶ୍ଚିନ୍ତ ଭାବରେ ଆଜି ଏ କୁମାରୀମାନେ ବହୁତ ଦିନ ପରେ, ଦୀର୍ଘ ବିଭାଜନ ପରେ, ଏବେ କୋରୋନା କଟକଣାର ସାମାନ୍ୟ କୋହଳ ହେଲା ପରେ ଆଜି ପୂଜା କରି ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଚର୍ଚିଆ ଗ୍ରାମରୁ କାରଣଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।